କିଛି ଗୋଟେ ପରିବର୍ତ୍ତନ ଆସିଛି, ଅନୁଭୂତି ଆସିଛି, କିଛି କିଛି ସେମିତି ଭଲ ଭାଷା ବଢିଛି, ଭଲ ଭାଷାଟା କମିନି, ତ ଏଇ ସବୁ ଜିନିଷ ଅନୁଭୂତି ତ ଦାଦା ସେମିତି ବହୁତ ଅଛି, କିନ୍ତୁ ମୋର ମୋ ଆଜି ଠାକୁର ଟିକେ ନା ଟିକେ କୋଉଠି ନା କୋଉଠି ଠାକୁରଙ୍କର ଟିକେ ରହିଛି ଆମ ଉପରେ ତ ସବୁବେଳେ ତ ରହିଛି, କିଛି ନା ଟିକେ ଲାଗି ରହିଛି ଟିକେ କୋଉଠି, କିନ୍ତୁ ଇଷ୍ଟପତିରେ ମୁଁ କେବଳ ଛାଡେନି। ମୁଁ କଣ ମୋ ପିଲାମାନେ ବି ସେଇ ସମୟ ସେମାନେ ବି ବଡ଼ ଝିଅ କ'ଣ ସାନ ଝିଅ କ'ଣ ପ୍ରଥମେ ଉଠିବ ମାନେ ଆଗର ଇଷ୍ଟପତିରେ ସେ କରିକି ସେ ଯାହା ତାପରେ ସେଟା ଭଲ, ସେଟା କମ ସେ କମ ସକାଳେ ଉଠିକି ଠାକୁରଙ୍କ ମନେ ତ ପକଉଛୁ ନା, ଇଷ୍ଟପତି ଦଉଛୁ, ଠାକୁରଙ୍କର ମୁହଁଟା ଆସୁଛି ଟାଇମ୍ ମାନେ ଟାଇମ୍ ଗୋଟେ ମିନିଟ୍ ବି ଏପଟ ସେପଟ ଯୋଉଦିନ ବି ରାତି 12ଟାରେ ବି ଆସିକି କମ୍ପାଲରେ ବି ମାନେ ଇଏ କରିଥାନ୍ତି, ସେ ବି ଆମେ ଜଷ୍ଟ ଆଗରୁ ଉଠିଯିବା ଟିକେ ଆମର ମୋର ଘଣ୍ଟି ବଜିଲା ମାନେ ସେ ଭଲ, ସେଟା ରଖିବା କଥା। ପ୍ରେୟାର ଟାଇମରେ ହବ, ଯଦି ଆଉ ଥରେ ନିଦ ଆସୁଛି ଆଉ ଟିକେ ପରେ ରେଷ୍ଟ ନେଇ ହବ, ଖାଇ ଦେଇକି ଦିଏନି ସକାଳେ ନା, ସକାଳେ ଟାଇମଟା ଶୋଇଆ ଟାଇମ ହିଁ ନୁହେଁ। ମୁଁ ଦୀପ ଜଳିବ ମାନେ ମୋର ଗୋଟେ ତେଲ ଦୀପ ଜଳେ, ଗୋଟେ ଘିଅ ଦୀପ, ଦିଟା ଦୀପ ଜଳେ। ମୋର ଚଉରା ପାଖରେ ଗୋଟେ ଦୀପ ଜଳିବ, ଦୁଆର ମୁହଁରେ ଗୋଟେ ଦୀପ ଜଳିବ, ଆଉ ଠାକୁର ପାଖରେ ଦିଟା ଦୀପ, ଗୋଟେ ଘିଅ ଗୋଟେ ତେଲ, ଚାରିଟା ଦୀପ ମୁଁ ସନ୍ଧ୍ୟାବେଳେ ଦେବି, ସକାଳେ ଦେବି, ଏଇଟା ମୋର କମ୍ପଲସରି। ମୋର ବି ସେମିତି, ମୁଁ ଦୁଆରରେ ଗୋଟେ କଳସଟା ଚେଞ୍ଜ ହବ, କଳସ ପାଣି କଳସ ଫୁଲ କଳସ ଚେଞ୍ଜ ହବ। ଲକ୍ଷ୍ମୀ ମାଙ୍କ ପାଖରେ ରୋଷେଇ ଘରେ ଗୋଟେ ଦିଏ, ମୁଁ ସେଇଟା ସେଇଟା ମତେ ଆଉ ଠାକୁର ପାଖରେ ଦିଏ, ସେଇଟା ଦେବା ନିହାତି ଦରକାର। ଆଉ ତୁଳସୀ ଗଛଟାରେ ଦିଏ ଆଉ କ'ଣ ଏମିତି। ତୁଳସୀ ଗଛଟା ମୋର ଟିକେ ସାମ୍ନାରେ ନଥାଏ, ଛାତରେ ଅଛି ତ ସେଇଟା ଟିକେ ହେଇପାରେନି, ସେ ପବନରେ ଇଏ ହେଇଯାଏ, ଲିଭିଯାଏ। ହଁ ଠିକ କଥା। ଛାତରେ ପବନ ବହୁତ ଦିଏ, ଧରିକି ଚାଲିଲେ ହିଁ ଆମ ଜୀବନରେ ହିଁ ସବୁଠାରୁ ଆମେ ଭଲରେ ରହିବା। ଧରି ଚାଲିଲେ ଆମର ସେ ଅନୁଭୂତି ଭଳିଆ ନ ତାପରେ ହଉ, କେବେ ଅଭାବ ଭଲ ଜିନିଷଟା ହେଇ ଚାଲୁଥାଏ ସବୁବେଳେ, ସେଟା ଆମେ ଜାଣିପାରୁନୁ। ସେଟା ସେଟା ଧ୍ୟାନ ଦେଲେ ଜାଣିପାରିବା, ନହେଲେ ଏମିତି ଭଲ ଚାଲିଛି କିନ୍ତୁ ତା ପଛରେ କାରଣଟା କ'ଣ? କାରଣଟା ସେ ଠାକୁରଙ୍କର, ସେଇ କାରଣ ନେଇ ପାଇଁ ଆମେ ଚାଲିଛୁ, ନହେଲେ ଅନ୍ୟ ରାସ୍ତାରେ ଚାଲିଥାନ୍ତେ ସେତେବେଳକୁ କ'ଣ ଅସୁବିଧା ହେଇଥାନ୍ତା ଆମେ ଜାଣିପାରିନଥାନ୍ତେ। ସେଇଟା ହେଲା କଥା। ଆମେ ସେ ତାମିଲବାଲା ଦୀକ୍ଷା ନେଇଛି, ଦୀକ୍ଷା ନେଲା ପରେ ସେ ସବୁବେଳେ ପାଇଁ ତାର ଗୋଟେ କ'ଣ ମାନେ ସ୍ୱାର୍ଥ, ଗଭର୍ଣ୍ଣମେଣ୍ଟ ଚାକିରି ଦେବେ ନା, ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ମିଳିବ, ଜ୍ୟୋତିଷୀକୁ ଯେମିତି ଦେଖାନ୍ତି। ମୁଁ ତ କହେ ସବୁବେଳେ ତୁ ଠାକୁରଙ୍କୁ କହୁନୁ, ଠାକୁରଙ୍କୁ କହ, ସେ ଠାକୁର ଦେବେ। କିନ୍ତୁ ସେ କ'ଣ, ତାପରେ ଦାଦାଙ୍କୁ ସତ୍ୟବ୍ରତ ସାର୍ଙ୍କୁ ବି କହୁ, ଥରେ ଦୁଇଥର ମୁଁ ବି କହିଛି, ଦାଦା କହିଲେ ହଉ ଠିକ୍ ଅଛି, ମୁଁ ଦେଖୁଛି ଗଭର୍ଣ୍ଣମେଣ୍ଟ କିଛି ବାହାରିଲେ ଏମିତି ଲେଟ୍ ହେଇଗଲା। ଲେଟ୍ ହେଲା ପରେ ସେ ତ କିଛି ଦିନ ପରେ ସେ କ'ଣ କଲା, ଗୋଟେ ଏମିତି ନିଜ ହିସାବରେ, ମାନେ ସେ ବହୁତ ଦିନ ହେଲା ରହିଥିଲା, କମ୍ ସେ କମ୍ 10 ବର୍ଷ ହେଲା ରହିଲାଣି ସେଠି, କିନ୍ତୁ ସିଏ ଚେନ୍ନାଇର ଯେଉଁ କମ୍ପାନୀରେ ଗୋଟେ ଜବ୍ କରିଥିଲେ, ସେଠି ସେଟା ହେଇଗଲା। ତାକୁ ଦିନେ ମୁଁ ପଚାରିଲି, କ'ଣ ଠାକୁର କିଛି ହେଲୁନି? କହିଲା ହଁ। କହିଲା କ'ଣ କହିଲା ମୁଁ ଯେଉଁ କମ୍ପାନୀରେ 2 ଥର ଫେଲ୍ ମାରିଥିଲି, ଏଥର ଠାକୁରଙ୍କୁ ଧରିକି ଯାଇଗଲି, ମୋର ସକ୍ସେସ୍ ହେଇଗଲା। ମାନେ ଏଇ ଜିନିଷଟା ମୁଁ ବି ଏମିତି, ଏଇ ଜିନିଷଟା ଆମ ଭିତରେ କିଛି ଅଛି, କିନ୍ତୁ ସେଟା ହୁଏନି, କିନ୍ତୁ ଠାକୁରଙ୍କର ପାଇବା ଦ୍ୱାରା ସେଟା ଅଟୋମେଟିକ୍ ହେଇଯାଏ। ଯେଉଁ ମିରାକଲ୍ ଯେଉଁ କହନ୍ତି ନା, ମିରାକଲ୍ ହେଉଛି, ଏଭ୍ରି ମୋମେଣ୍ଟରେ ହେଉଛି। ମିରାକଲ୍ ତ ଠାକୁର କହନ୍ତି ମିରାକଲ୍ କିଛି ନାହିଁ, କିନ୍ତୁ ଠାକୁରଙ୍କୁ ଧରିଲେ କ'ଣ ଆମର କାମ ଦାମ କଥାବାର୍ତ୍ତା ଚାଲିଚଳନ ଏମିତି ହେଇଯାଏ ଯେଉଁଟାକି ଆମକୁ ସୁବିଧା କରିଦିଏ। ହଁ ସେଇଟା ହିଁ। ମୁଁ ସକାଳ ସନ୍ଧ୍ୟାରେ ପୂଜା କରେ, ପ୍ରାର୍ଥନା କରେ। ସେ ଯାଇକି ତା ସ୍ତ୍ରୀ ପାଖରେ କହିଲା, କ'ଣ ଆକା ସବୁବେଳେ ପୂଜା କରୁଛି, କ'ଣ ଏମିତି ଦେଇକି କରୁଛି? ସେ ଆସିକି ଦିନେ ଆମକୁ ପଚାରିଲା, କହିଲା ତମେ କ'ଣ ଏମିତି ଦେଇକି ଆମର ସିଷ୍ଟମ ଟିକେ ଅଲଗା ନା, ଏ କଥା ହେଲେ, ତାପରେ ସତ୍ସଙ୍ଗ ଆରମ୍ଭ ହେଲା, ସତ୍ସଙ୍ଗ ଆସିଲା, ତାପରେ କହିଲେ ଦୀକ୍ଷା ନେଲେ, ତାପରେ ଦୀକ୍ଷା ନେଲେ। ସିଷ୍ଟମଟା ଆମର ବହୁତ ସୁନ୍ଦର ନାହିଁ କି? ପ୍ରାର୍ଥନା କରିବା, ମୁଣ୍ଡିଆ ମାରିବା, ପ୍ରଣାମୀ ଦେବା, ତ ଏଗୁଡ଼ା ସେମାନେ କ'ଣ ପୂଜା ମାନେ ଖାଲି ଏମିତି ଘଣ୍ଟ ଫଣ୍ଟ ବଜେଇଲେ, ନଡ଼ିଆ କଦଳୀ ଚଢ଼େଇଲେ, ମୁଣ୍ଡିଆ ମାରିଲେ ହେଇଗଲା। ସେମାନେ ଖାଲି ମାଗିଲେ କି ମୋ ପୁଅର ଏମିତି ହଉ, ଝିଅର ଏମିତି ହଉ, ସ୍ୱାମୀର ଏମିତି ହଉ, କି ଯାହାର, କିନ୍ତୁ ଆମେ କିନ୍ତୁ ସେ ମାନେ
ଆମକୁ ତ ସେ ଗୁରୁ ଆମେ ଠାକୁରଙ୍କୁ କ'ଣ ସଦଗୁରୁ ଖାଲି ଆମେ ତାଙ୍କ ପାଖରୁ ଆଶା କରୁ ସିଏ ଆମର ଗୁରୁ ଆମକୁ କେଉଁ ରାସ୍ତାରେ ଯିବା ପାଇଁ ପଡ଼ିବ ଠିକ୍ ରାସ୍ତାଟା କ'ଣ ସେଟା ଆମକୁ ଦେଖେଇ ଦେଉଛନ୍ତି ଏଇଟା ପାଇବା ପାଇଁ କ'ଣ କରିବା ପାଇଁ ପଡ଼ିବ ସେଟା କହିଦେଲେ ତ ସିଏ ଗୁରୁ ହିସାବରେ ଆମେ ମାନୁଛୁ ନା ସେଥିପାଇଁ ଆମକୁ ଠିକ୍ ରାସ୍ତାଟା ମିଳିଯାଉଛି ଆଉ ଠିକ୍ ରାସ୍ତାଟା ଠିକ୍ କାମ କଲେ ତାର ଫଳଟା ତ ମିଳିବ ହିଁ ମିଳିବ ଆମକୁ ଆମେ ଯଦି ମାଗିବା ଆମକୁ ଦିଅ ଆମେ ଜାଣିନେ ତାପରେ ଜିନିଷଟା ପାଇଲା ପରେ ଆମକୁ ତାପରେ ଭଲ ହବ ଖରାପ ହବ ହଁ ଜାଣିନୁ ନା ସେଟା ବି ଅଛି ତାପରେ ଯାହା ଆମେ ଚାହୁଁଛୁ ସେ ରାସ୍ତାଟା ଆମକୁ ଦରକାର ନା ତ ସେ ରାସ୍ତାଟା କ'ଣ ହେବା କଥା ତ ସେଟା ଯଦି ଆମେ କରିବା ଗୁରୁ ପାଖରୁ ଜାଣିବା ତାହେଲେ ତ ଆମକୁ ସେଟା ମିଳିବ ଆଉ ଆମକୁ ଯେଉଁଟାକୁ ମିଳିବାର ନାହିଁ ସେଇଟା ଆମେ ମାଗିବା ଆମକୁ କହିବେ ତ ଆମେ ବହୁତ ବଡ଼ ଅଫିସର ହେବା ପାଇଁ କିନ୍ତୁ ତା ଅଫିସର ହେବା ପାଇଁ ଯୋଗ୍ୟତା ନାହିଁ ତ ସେଟା ସମ୍ଭାଳି ପାରିବନି ନା ହଁ ଯଦି କହିବ ମୋତେ ଆଇଏସ୍ ଅଫିସର କରିଦିଅ ଆଇଏସ୍ ଅଫିସର ସମ୍ଭାଳି ପାରିବନି ନା ତୁମକୁ ସେଟା ପଢ଼ିବା ପାଇଁ ପଡ଼ିବ ଜ୍ଞାନ ଅର୍ଜନ କରିବା ପାଇଁ ପଡ଼ିବ ନିଜକୁ ଗଢ଼ି ଉଠିବା ପାଇଁ ପଡ଼ିବ ତେବେ ଯାଇ ହବ ନହେଲେ ହବନି ସେଟା ନ କରିକି ପାଇବାଟା ଆଶା ଏଟା କିନ୍ତୁ ଅଛି ସ୍ୱପ୍ନ ଆଉ ଇଚ୍ଛା ବହୁତ ଦୌଡ଼େ କଣ୍ଟ୍ରୋଲ ଆଜି ଦରକାର ଏଟା କାଲି ସେଟା ଏଟା ସବୁ ପରମ ପିତାର ଇଚ୍ଛା ଯୋଉଟା ସେଇଟା ଦରକାର ହଁ। ଯାହା ବି ହଉଛି ପରମ ପିତାର ଇଚ୍ଛା ଭାବିକି ସମସ୍ତଙ୍କୁ ଗ୍ରହଣ ସେ କରିବାର କଣ ନା, ଅଛି ରୋଟି କପଡ଼ା ମଗା ସେତିକି ମିଳିବା କଥା ଭଲ ମାନେ ସ୍ୱାସ୍ଥ୍ୟ ରଖିବା ପାଇଁ ମାନେ ହସ୍ପିଟାଲର ଯେମିତି ଇଏ ସୁବିଧା କିଛି ଦରକାର ପଢ଼ାପଢ଼ି ଯେମିତି ଭଲ ହେବ ସେଇଟା ଦରକାର ସେଗୁଡ଼ାକ ବେସିକ୍ ଜିନିଷ ତାପରେ ଯାହା ଅଧିକା ଏକ୍ସଟ୍ରା କରୁଛନ୍ତି ସେଗୁଡ଼ାକ ତ ଆଡ଼ମ୍ବର ଭଳିଆ କରିବା ପାଇଁ ଗଲେ ଆମେ ଯଦି ଗୋଟାଏ କାରରେ କି ଗୋଟାଏ ବାଇକ୍ରେ ଚଳିପାରୁଛୁ 10ଟା କାର୍ କି 10ଟା ବାଇକ୍ କ'ଣ ଦରକାର ପିଲାମାନେ ପଚାରିବେ କ'ଣ ମମି କ'ଣ କହୁଛି ମୁଁ କିଛି ମାଗୁନି ମୁଁ କିଛି ମାଗୁନି ଖାଲି ତ ମାନେ ଠାକୁର ତାଙ୍କର ଇଚ୍ଛାଟା କ'ଣ ସେଇଟା ଆମ ଭିତରେ ମାନେ ତାଙ୍କର ଇଚ୍ଛା ହିଁ ପୂରଣ ଦେଇ ଦିଅନ୍ତୁ ଆଉ ସଦ୍ ବୁଦ୍ଧି ଖାଲି ତମମାନଙ୍କୁ ଦିଅନ୍ତୁ ମୋର କିଛି ମାଗିବାର ନାହିଁ ମୋତେ ଯେତିକି ଦେଇଛନ୍ତି ସେଇଟା ଗୋଟେ କଥା ତାପରେ ଠାକୁରଙ୍କୁ ଏମିତି ମାଗିବା କଥା ଧରା ଯେ ମନର ଗୋଟେ ଜିନିଷ ଅଛି ମୋତେ ଏଇଟା ହେବାର ଅଛି ତ ଠାକୁରଙ୍କୁ ଏମିତି ମାଗିବା କଥା ଯେ ମୋତେ ଏମିତି ଶକ୍ତି ଦିଅ ଯେଉଁଥିରେ କି ମୁଁ ଏଇ କାମଟା କରିପାରେ ସେଇଟା ନ କରିକି ପାଇବି ସେଇଟା ସେ ମାଗିବାଟା କେବେ ଫଳ ଇଏ ହେବନି ମିଳିବନି ମୋତେ ସେ ଶକ୍ତିଟା ଦିଅ ନା করে যে পেতে চায় দুঃখ তার পিছে ঠায় ଗୋଟେ বাণী ଅଛି ନା করে ଯେ পেতে ଚାଏ ଦୁଃଖ ତାର ପିଛେ ଧାଏ ଠାକୁରଙ୍କର ଗୋଟେ ବାଣୀ ଅଛି ମାନେ କରିବା ପାଇଁ ପଡ଼ିବ ଯେତେଦିନ ପର୍ଯ୍ୟନ୍ତ କଷ୍ଟ ଅଛି ଆମେ ଜାଣିବା ଯେ ଠାକୁର ପୁରା ପାଖରେ ଅଛନ୍ତି ବହୁତ ଲୋକ କଷ୍ଟ ମାଗନ୍ତି ମାନେ ଆଜିକାଲି ସୋସାଇଟିରେ କିମ୍ବା ଆଜି ମଣିଷ ଟିକେ ଖୁସି ହେଲା ପରେ ଟିକେ କିଛି ପାଇଗଲା ପରେ ସେ ଦୂରେଇ ସେଦିନ ଆଚାର୍ଯ୍ୟ କର୍ମୀ ସମ୍ମିଳନୀରେ ମଜାରେ କରୁଥିଲା କିଏ ଜଣେ ଆସିଲେ କହିଲେ ମୋତେ ଶାନ୍ତି ଦରକାର ହଁ ତ ଆଚାର୍ଯ୍ୟ କହିଲେ ଶାନ୍ତି ସେତେବେଳେ ମିଳିବ ଯେତେବେଳେ ତୁ ମରିଯିବ ତ ମରିବା ପାଇଁ ଚାହୁଁଛ ସେତେବେଳେ ଶାନ୍ତି ମିଳିବ ଆଉ ନହେଲେ ଜୀବନଟା କର୍ମମୟ ହଁ କର୍ମ କର ସେଇଥିରେ ଶାନ୍ତି ପା ହଁ ମତେ ପରମ ଶାନ୍ତି ତ ସେଇ ସମୟରେ ମିଳିବ ଠାକୁରଙ୍କ ବାଣୀ ଗୁଡ଼ା ଯୋଉଟା ନା ବହୁତ ତାକୁ ମାନେ ସହଜ କରିଦେବେ ବୁଝିବା ପାଇଁ କହିବେ ମୁଁ ସେତେବେଳେ ବସୁଥିଲି ମ୍ୟାଥମେଟିକ୍ସ କ'ଣ ଆକ୍ଚୁଆଲି ମ୍ୟାଥମେଟିକ୍ସ ତ ଏଇଠି ଅଛି ଜୀବନଟା ମ୍ୟାଥମେଟିକ୍ସ ଟା ଯୋଉ ନା ଏଇଠି ଅଛି ମାନେ ମ୍ୟାଥମେଟିକ୍ସ ଏଇଠି ପଢ଼ିବାଟା କ'ଣ ନା ବେଶୀ କିଛି ନୁହେଁ ଆକ୍ଚୁଆଲି ଯୋଉ ମ୍ୟାଥମେଟିକ୍ସ ଏଇଠି ଅଛି ଜୀବନର ଗଣତି କୋଉଟା ପ୍ଲସ୍ କୋଉଟା ଗୁଣନ କୋଉଟା ଡିଭାଇଡ୍ ଭାଷା ଯୋଉ ତାକୁ ସାଇକୋଲୋଜି ପଢିଛନ୍ତି ଜାଣିଛ ସାଇକୋଲୋଜି ତ ଭଲ ମନ ବୁଝି ନେବ ଆଚାର୍ଯ୍ୟ ହଉ ବିଙ୍କିଦା ହଉ ସିପାହୀଦା ହଉ ଏମାନଙ୍କର କଥା ଗୁଡ଼ାକ ନା ଶବ୍ଦ ଗୁଡ଼ାକ ଏତେ ସୁନ୍ଦର ସୁନ୍ଦର ଶବ୍ଦ ବ୍ୟବହାର କରନ୍ତି ବହୁତ ସୁନ୍ଦର ଲାଗେ ସେଥିପାଇଁ ଯେଉଁମାନେ ତାଙ୍କ କଥା ଗୁଡ଼ାକ ଭଲ ଲାଗେ ଆମେ ସେ ୱାର୍ଡ ଗୁଡ଼ାକ ବ୍ୟବହାର କରିପାରୁନା ସେମାନେ ଏତେ ମୁଁ ଭାବୁଛି କ'ଣ ଏଇଥିପାଇଁ କାହିଁକି ନା ଏତେ ସେ ମେଡିଟେସନ କରୁଛନ୍ତି ଯେ ତାପରେ
ଦ୍ୱାରା ତାପରେ ହିଁ ସେ ସବୁ କିଛି ସେଦିନ ଅବିନ ବାବୁ କେତେ 25-26 ବର୍ଷ ପିଲା ଅଳ୍ପ ବୟସ। ଏତେ ସୁନ୍ଦର କଥା କହୁଛନ୍ତି ମାନେ ଆପଣ ଜାଣିଛନ୍ତି- ଶୁଣିବା ପାଇଁ ଇଚ୍ଛା ଇଚ୍ଛା ହଉଥିବ। ହଉଛି। ଆପଣ ଜାଣିଛନ୍ତି ସେ ଯେତେବେଳେ ପ୍ରଥମ ଶ୍ରେଣୀରେ ପାଠ ପଢୁଥିଲେ ଯେତେବେଳେ ସେ 1 ୱିକ୍ ମାନେ ତାଙ୍କୁ ମେଡିଟେସନ କରିବା ପାଇଁ କୁହାହେଲା ସେ ମାନେ ଏତେ ମେଡିଟେସନ କଲେ ଉଠିଲେନି ଆଉ ଘର ଲୋକ ବ୍ୟସ୍ତ ହେଇ ପଡିଲେ ଆଉ ଖାଇବନି ପିଇବନି କଣ ଏତେ ମେଡିଟେସନ ଦେହ ଖରାପ ହେଇଯିବନି ଗୋଟିଏ ସପ୍ତାହ ମେଡିଟେସନ କରିଥିଲେ ସେ ତାଙ୍କର ତ ସେ ଠାକୁରଙ୍କର ଇଏ ଧାର ରକ୍ତ ଇଏ ଅଛି ନା ସେଟା ରେତ ଶରୀର ରେତ ଶରୀର ଠାକୁର ମୁଁ ଜୀବନ୍ତ ଯାଜନରେ ଶୁଣିଥିଲି ମୁଁ ରେତ ଶରୀରରେ ଠାକୁର ଜୀବନ୍ତ ଆମେ ତାଙ୍କ ନାତି ଭିତରେ ଠାକୁରଙ୍କୁ ଦେଖୁଛୁ ସେମାନେ ଠାକୁରଙ୍କର ମାନେ ଅଂଶ ଅଂଶ। ବୋଲି ଆମେ ତ ଦେଖିନୁ ଏତେ ନା ଜନ୍ମରୁ ଆମେ ତ ହିଁ ସ୍ୱଚକ୍ଷୁର ସେମିତି- ଦେଖିନୁ ଆମେ ସେଥିପାଇଁ ତାଙ୍କର ସେମିତି। ଅଂଶଟାକୁ ଦେଖିକି ଉପଭୋଗ କରୁଛୁ ଜାଣିପାରୁଛୁ ଆଉ ସେମାନେ ଗୋଟେ ପ୍ରକାର କଥା କହନ୍ତି ବାପା ଯୋଉଟା କହିଲା ପୁଅ ବି ସେଇଟା କହିବ ସେମାନେ ଠାକୁର ଭାବଧାରା ଏ ସବୁ କହିବେ ସବୁ ଠାକୁର କହିବେ। ଭାବଧାରା ଏକ ନା ତ ଠାକୁର ଭାବଧାରା ଯଦି କହିଲେ ତ ସେଦିନ ବି ଦେଖିଲେ ସବୁ କହିଲେ ବିଙ୍କି ତ କହିଲେ ଯେ ବହୁତ କମ୍ କଥା କହିଲେ ସବୁବେଳେ କିନ୍ତୁ ଡାଇରେକ୍ଟ ଏଠିକି ମାଡ଼ ହଉଥାଏ ମାନେ ତା ଭିତରେ ସେଇଟା ଯେମିତି ଅଛି ମାନେ ତାଙ୍କ ମାନେ ନା ଏମାନେ କଥାଟା। କଣ ବିଙ୍କିଦାଟା ଟିକେ ଦୁଇଟାই ଦରକାର ନରମ ଗରମ ଦୁଇଟା ଟିକେ ଦରକାର ବିଙ୍କିଟା ଟିକେ କଡ଼କ କହନ୍ତି ଜାଣିଶୁଣି ସେମିତି କରନ୍ତି କିନ୍ତୁ ଆଚାର୍ଯ୍ୟ ଦେବ ଜାଣିଶୁଣି କଡ଼କ କହନ୍ତିନି ସେ ସିଏ ରାମ ସେଟାକୁ ଭରତ ଇଏ ଭଳିଆ କରିଦେବେ, ନରମ ଟିକେ କରିଦେବେ। ରାମ ଆଉ ଦୁଇ ଭରତ ଜଣ ଯାକ ଭଳିଆ ନରମ କହିଲେ ଲୋକମାନେ ହଇରାଣ ହେଇଯିବେ ନା ଇଏ ଲାଗିବ ମାନେ ଲୋକମାନଙ୍କୁ ଉତ୍ସାହ ବି ଦେବାର ଅଛି ଦେବାର ଅଛି। ଖାଲି ଗାଳି ଦେଲେ ତ ହବନି ତ ଉତ୍ସାହ ଦେବାର ଅଛି ନହେଲେ କାମ କରିପାରିବେନି ସବୁ ବୟସ୍କ ଲୋକ ଆଚାର୍ଯ୍ୟ ଥରେ ତାପରେ ଏତେ ବଡ ତାକୁ ମେଣ୍ଟେନ କରିବା ଜିନିଷଟାକୁ ବହୁତ ବଡ ବାପରେ ଜିନିଷ। ଖାଲି ଲୋକ ସିନା ଏତେ ଉଲ୍ଟା ବଡ- ପୁଲ୍ଟା କେହି କେହି ଏତେ ବଡ କହନ୍ତି ଲୋକ, ସମସ୍ତେ ଜ୍ଞାନୀ ସେଟା ଗୁଣୀ କିଛି ଲୋକ, କାମକୁ ନାହିଁ ସମସ୍ତେ ବୟସ୍କ ତାଙ୍କୁ ଲୋକ। ଦେଖ ଆଗ ହୁଁ। କେମିତି ତ ମେହନତ ତାଙ୍କୁ ଇଏ କରୁଛନ୍ତି କରିକି ଚାଲିବାଟା ମାନେ ସମସ୍ତଙ୍କୁ ନେଇକି ଚାଲିବାଟା ହଁ, ବହୁତ ବଡ ବହୁତ ଜିନିଷ। ବଡ ଆପଣ ଜିନିଷ। ଦେଖୁନାହାନ୍ତି ଆନନ୍ଦ ବଜାର କଥା ଦେଖୁନାହାନ୍ତି ହଁ। କେମିତି ମେଣ୍ଟେନ କରାହେଇକି ହଜାର ହଜାର ଲୋକଙ୍କୁ ସବୁ ମାନେ ଜିନିଷ ବର୍ତ୍ତମାନ ଲକ୍ଷ ହେଇଗଲାଣି ହଜାର କଣ ବହୁତ ସିଷ୍ଟମ ଏକା ସହିତ ସେଦିନ ମୁଁ ଗଣୁଥିଲି ଗୋଟାଏ ଫ୍ଲୋରରେ ଏକା ସହିତ 1000 ପାଖାପାଖି ଲୋକ ବସୁଛନ୍ତି ଗୋଟାଏ ଫ୍ଲୋରରେ ନା ଦୁଇଟା ବେଶୀ ଦେବତା ଭାବୁଛି ନା, ହଜାର, ନାଇଁ, ନାଇଁ, ତ ହଜାର। ବେଶୀ ନାହିଁ ତଳେ ହଉଛୁ 480 ହୁଁ। 480 ଜଣ ଖାଇବେ ତଳଟା ନା ହଁ ଉପରଟା ଉପରଟା ବଡ ଅଛି ଏତିକି ଆଜି ଭଲ ହଁ, ଲାଗୁଛି ଆଜି ଭଲ ଲାଗୁଛି ସାଙ୍ଗରେ ନର୍ମାଲ ବସିଛନ୍ତି କାଶୀନାଥ ମହାପାତ୍ର ବାବୁ ଆଉ ତାଙ୍କର ଧର୍ମପତ୍ନୀ ଝରଣା ମା ସେମାନେ ରହନ୍ତି ପଣ୍ଡିଚେରୀରେ ଆଉ ହଠାତ୍ କରିକି ବହୁତ ବର୍ଷ ବରଗଡ଼ରେ, ପରେ ଦେଖା କର୍ମୀ ସମ୍ମିଳନୀରେ ଦେଖା ହେଇଗଲା ତାଙ୍କ ସହିତ ଏଇ ଆଲୋଚନାଟା ହଁ, ଠାକୁରବାଡ଼ି ଦେଓଘରରେ ହଉ। ଜୟ ଗୁରୁ କରିଦିଅ ଜୟ ଜୟ ଗୁରୁ ଜୟ ଗୁରୁ